हेलो गाइड्स मु कमला महापात्र आपण मानक वेलकम कर मो चैनल कमला लाइफ एक्सप्रेस ब्लॉग के आज मुझे गोटे सांग घर को बुलाई मो झी निशा मो पु आदि आम सैट घर तक घर को आम जाऊ बुलाई जाऊँ देखी सीटे आम सब किपर मजा कलु तेज चलतु जी मो सांग घर को बुलाई देखु आम आज पहुंची गलु बर्षा घरे ये फटो छड़ा हम एक छड़ा हेल्ले मुझे रात चोरी कर ना पलू ना पगल कर भल कथा नुह तुम आसिक
ଯେତେବେଳେ ରୋଷେଇ ହଇ ଏଇ ଚୁଲି ଥାଏ ରୋଷେଇ ହବ ପ୍ରତ୍ୟେକ ମାସରେ ସବୁ ଚାଳିଆ ସବୁ ବସିକି ଖାଇବା କରନ୍ତି ବଡ଼ ହଁ ଏମିତି ପିଣ୍ଡାରେ ଗଲା ଯିବା ଆଉ ବର୍ଷାକୁ ଆମର ଓଦା ହବାର ନାହିଁ ଆଉ ଏଇଟା ସମ୍ପୂର୍ଣ୍ଣ ଓଦା ଏମିତି ଏମିତି ଘର କଲେ ହେଇଯିବ ଓଦା କହିଲେ ଆମେ ଏପଟକୁ ବାରିଟା ରଖିବା ଯିବା ଆସିବା କରିବା ଚାହିଁଲେ ବି କରିପାରିବେ ତା ତଳେ ଅଳ୍ପ ଛାତ ଉଡ଼େଇକିରି ଏଠି ପିଣ୍ଡାଟା କରିଲେ ସୁବିଧା ଆଉ ସବୁବେଳେ କ'ଣ ଓଦା ହବାକୁ ଭଲ ଲାଗିବ ଛାତ ପକେଇଦେଲେ କଣ ହବ ବରଂ ଏଇଠି ସେ ଛାତ ତଳକୁ କି ଉପରକୁ ଛାତଟେ ବାହାର କରିଦେଲେ ଛୋଟିଆ କିରି ଅଳ୍ପ ବଢେଇ ଦେଇ ଏଠି ପିଣ୍ଡାଟା କରିଦେଲେ ଯିବା ଆସିବ ସୁବିଧା ମୋବାଇଲ ଦିପଟର ତାତି ଦୁଆର ତାତି ଉପର ଘରକୁ ଉଠିବାକୁ ଟିକେ ନିଅ ଯିବି ଦେଖନ୍ତୁ ବର୍ଷା ଆସିଛନ୍ତି ତାଙ୍କ ଘରେ ଆମ ପାଇଁ କ'ଣ ସବୁ ଗେଷ୍ଟ ଚର୍ଚ୍ଚା ପାଇଁ କରିଛନ୍ତି ଭଲସେ ଦେଖି ନିଅନ୍ତୁ କେତେ ବଢ଼ିଆ ବଢ଼ିଆ ଡିସ୍ ତିଆରି କରିଛନ୍ତି ଘଣ୍ଟେ ଭିତରେ ସବୁ ତିଆରି କରି ବାଢ଼ି ସାରିଲେଣି ବର୍ଷା ମୋ ପୁଅ ବର୍ଷାଙ୍କ ଝିଅ ବସି ଖାଉଛନ୍ତି ସବୁ ଗୋଟେ ଗୀତା ଇଏ ବା କ'ଣ କ'ଣ ଭାଗବତ ଗୋଟେ କେଉଁ ପୁରାଣ ବହି ଥୁଆ ହେଇଛି ଚାରିପଟ ଦେଖି ଦେଖନ୍ତୁ ଇଏ ତାଙ୍କର ଦିଅଙ୍କ ଘର ଠାକୁରଙ୍କ ଘରଟି କେତେ ସୁନ୍ଦର କରି କରିଛନ୍ତି ଦିଅନ୍ତୁ ଠାକୁର ବି କେତେ ସୁନ୍ଦର ସଜିଆ ହେଇଛନ୍ତି ଆଉ କେତେ ସଜାନ୍ତି ମାଉସୀ ଏ ତ ବଢ଼ିଆ ସଜ ହେଇଛନ୍ତି ତା ବୋଉକୁ ସେ ଖାଇ ଦଉନି ଦେଖନ୍ତୁ ସବୁ ପିଲା ଦେଖନ୍ତୁ ଗୋଟେ ପିଲା ତା ବୋଉକୁ ଜମା ଖାଇ ଦଉନି ତା ମାମାଙ୍କୁ କହୁଛି ମୁଁ ସବୁ ନିଜେ ଖାଇବି ଦେଖନ୍ତୁ ଦେଖନ୍ତୁ ତା ମୁହଁ ବଡ଼ ଆଇସ୍କ୍ରିମ୍ଟା ହେଇଛି ନା ଏଇଟା ଆଉ ଗୋଟେ ଘର ଜାଗା ହେଇଛି ମୋ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଆପଣମାନେ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ମୋ ଭିଡ଼ିଓଗୁଡ଼ିକୁ ସେୟାର୍ କରିବେ ଧନ୍ୟବାଦ